ନମସ୍କାର ଦର୍ଶକ ବନ୍ଧୁ ଶୁଭ ସକାଳ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଜି ହେଉଛି ସତର ତାରିଖ ସେପ୍ଟେମ୍ବର ମାସ ରବିବାର ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛାବଛ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚ୍ୟାନେଲ୍ରେ ନୂଆ କରିଆସିଥିଲେ ଦୟାକରି ଚ୍ୟାନେଲ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ

ଏହି ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଘୋଷଣା କରିବା ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ହୋଇପାରେ ଏହି କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ ଚାରି ପ୍ରତିଶତ ବୃଦ୍ଧି ଆକଳନ କରାଯାଉଛି ସପ୍ତମ ବେତନ ଆୟୋଗ ଅଧୀନରେ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରାଯାଏ ଜାନୁଆରୀରେ ପ୍ରଥମ ଥର ପାଇଁ ଏବଂ ପରେ ଜୁଲାଇରେ ଛଅ ମାସ ପରେ ମହଙ୍ଗା ଭତ୍ତାରେ ବୃଦ୍ଧି ଘୋଷଣା କରାଯାଏ ଚଳିତ ବର୍ଷ ଜୁଲାଇରେ ବୃଦ୍ଧି ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ କିନ୍ତୁ ଆଶା କରାଯାଉଛି ଯେ ଅଗଷ୍ଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବେ ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ଚାଉଳକୁ ନେଇ ଚିନ୍ତାରେ ଖାଉଟି ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣେବା ବିଲାତି ପରେ ଏବେ ମହଙ୍ଗା ହେଲାଣି ଚାଉଳ କିଲୋ ପିଛା ଦାମ ଦଶରୁ ପନ୍ଦର ଟଙ୍କା ବଢ଼ିଲାଣି ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ଗୃହିଣୀ सरकार धानढाहरू मिलर चाउ दाम बढाइदिने चाउल व्यवसायीहरूले व्यवसायी सङ्घ र अभियोग चाउल दर वृद्धि पछेर कम गरु हाउस मनोमुखी निष्पत्ति टमाटो पर् अमूलुल चाउल केजि पिछा बढी चाहिँ दस रु पन्ध्र टा मासक तौँ उषु चाउल पैँतिरि चालिस टङ्क बिक्री हुन्छ ता पैँचालिस रु पचासको छुइँला एमडी चाउल ଦାମ୍ କୁଇଣ୍ଟାଲ ପିଛା ହଜାରରୁ ବାରଶହ ଟଙ୍କା ବଢ଼ିଯାଇଛି ଏମିତିକି କ୍ଷୀରି ପାଇଁ ବ୍ୟବହାର ହେଉଥିବା ବାସୁମତୀ ଚାଉଳ ଦାମ୍ କିଲୋ ପିଛା ପନ୍ଦର ଟଙ୍କା ବଢ଼ିଗଲାଣି ପୂର୍ବରୁ ମହଙ୍ଗା ଟମାଟୋ ରୋଷେଇ ଘରକୁ ବାଧୁଥିବା ବେଳେ ଏବେ ଗୃହିଣୀ ମୁଣ୍ଡରେ ଚଡ଼କ ପକାଉଛି ଚାଉଳର ଉଚ୍ଚାଦର ଖାଲି ଚାଉଳ ନୁହେଁ ଗତ ମାସକ ଭିତରେ ହରଡ଼ ଡାଲି କିଲୋ ପିଛା ଶହେ ତିରିଶ ଟଙ୍କାରୁ ବଢ଼ି ଦେଢ଼ଶହ ଟଙ୍କାକୁ ଛୁଇଁଛି ଏପଟେ ଚାଉଳ ବ୍ୟବସାୟ ଅଭିଯୋଗ ଗୋଟିଏ ପଟେ ମିଲରଙ୍କୁ ଆବଶ୍ୟକ ପରିମାଣର ଧାନ ମିଳୁନି ଦ୍ୱିତୀୟରେ ସରକାର ଧାନ ରେଟ୍ ବଢ଼ାଇ ଦେଇଛନ୍ତି ଏଣୁ ମିଲର ଚାଉଳ ଦାମ ବୃଦ୍ଧି କରିଛନ୍ତି ଦର୍ଶକ ବନ୍ଧୁ ଚଳନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ଦୁଇହଜାର ଚବିଶରେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି ଚର୍ଚ୍ଚାରେ ଇଣ୍ଡିଆ ଟିଭି ସିଏନ୍ ଏକ୍ସ ପୋଲ୍ଡ ସର୍ଭେରେ ଚଳନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣେବା ଦୁଇହଜାର ଚବିଶରେ ପୁଣି ସରକାର ଗଢ଼ିପାରେ ଏନ୍ ଡିଏ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ବହୁମତ ସହ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଢ଼ିପାରିବେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ ସର୍ଭେ ଆଜିର ଦିନରେ ଯଦି ନିର୍ବାଚନ ହୁଏ ମୋଦିଙ୍କ ନେତୃତ୍ୱରେ ଏନ୍ ଡିଏ ତିନିଶହ ଅଠର ଆସନ ପାଇପାରେ ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ରଶହେ ପଞ୍ଚସ୍ତରୀଟି ଆସନ ମିଳିପାରେ ବୋଲି ଏହି ସର୍ଭେ ଆକଳନ କରିଛି ଏସବୁ ଭିତରେ ଅନ୍ୟାନ୍ୟ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ ପଚାଶଟି ଆସନ ମିଳିପାରେ ଭାରତୀୟ ଜନତା ପାର୍ଟିର ଆସନ ତିନିଶହ ତିନିରୁ ଦୁଇଶହ ନବେକୁ ଖସିଆସିବାର ଆକଳନ କରାଯାଇଛି ଏପଟେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆସନ ବଢ଼ି ଛଅଷଠିରେ ପହଞ୍ଚିପାରେ ଗତ ନିର୍ବାଚନରେ କଂଗ୍ରେସ ଦଳକୁ ମିଳିଥିଲା ମାତ୍ର ବାଉନଟି ଆସନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ତୃତୀୟ ସର୍ବବୃହତ୍ ଦଳ ଭାବେ ଉଭା ହୋଇପାରେ ବୋଲି ଆକଳନ କରିଛି ଅଣତିରିଶଟି ଆସନ ଅଧିକ ଜିତି ବାଇଶଟି ଲୋକସଭା ଜିତିବାର ଆକଳନ କରାଯାଇଛି ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇପ୍ସ ରୋଗ ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣେବା କେନ୍ଦୁଝର ଜିଲ୍ଲାର ଭୟଙ୍କର ସ୍କ୍ରବ୍ ଟାଇପ୍ସ ଟିଙ୍କ୍ ଜ୍ୱର ରୋଗ ବ୍ୟାପିବା ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି ଜୁନ୍ ମାସରୁ ଚଳିତ ମାସ ତେର ତାରିଖ ସୁଦ୍ଧା ଜିଲ୍ଲାରେ

यह रोग साधारण टीक कामुड़ द्वारा हो विशेषकर चाषी मान जाके घर पहुँचापर भल भाव विशोधन होने आवश्यक बोली डॉक्टर

ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣେବା ବିଦ୍ୟୁତ୍ ସେବା ଓ ସରବରାହ ସମ୍ପର୍କିତ ଯେକୌଣସି ସୂଚନା ନିମନ୍ତେ ଟି ପି ଏସ୍ ଓ ଡିଏଲ୍ ଉପଭୋକ୍ତାମାନଙ୍କୁ ଚବିଶ ଘଣ୍ଟିଆ ନିଃଶୁଳ୍କ ଯୋଗାଯୋଗ ତଥା ପରାମର୍ଶ ସେବା ଯୋଗାଇ ଦିଆଯାଉଛି ବିଦ୍ୟୁତ୍ ସଂକ୍ରାନ୍ତୀୟ ସୂଚନା ନିମନ୍ତେ ଉପଭୋକ୍ତାମାନେ ଆମର ଚବିଶ ଘଣ୍ଟିଆ କଲ୍ ସେଣ୍ଟର ସହ ଯୋଗାଯୋଗ କରିପାରିବେ ଏଥିପାଇଁ ଟୋଲ୍ ଫ୍ରି ନମ୍ବର ୱାନ୍ ନାଇନ୍ ୱାନ୍ ଟୁ କିମ୍ବା ୱାନ୍ ଏଇଟ୍ ଡବଲ୍ ଜିରୋ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ସେଭେନ୍ ନାଇନ୍ ସେଭେନ୍ରେ କଲ୍ କରି ଉପଭୋକ୍ତାମାନେ ନିଜ ବିଦ୍ୟୁତ୍ ସେବା ଜନିତ ସମସ୍ୟାର ସମାଧାନ କରିପାରିବେ ମେଟର୍ ରିଡ଼ିଙ୍ଗ ବିଲ୍ ସମ୍ପର୍କିତ ପ୍ରଶ୍ନ ବିଦ୍ୟୁତ୍ ସେବା ଜନିତ ସମସ୍ୟା ଉପଭୋକ୍ତାଙ୍କ ଦ୍ୱାରା ପଞ୍ଜୀକୃତ ନାମ ପରିବର୍ତ୍ତନ ଭଳି ନାନାଦି ପ୍ରସଙ୍ଗରେ ପଚାରି ବୁଝିବା ସହ ତ୍ୱରିତ ସେବା ପାଇପାରିବେ ଗଞ୍ଜାମ ଗଜପତି ବୌଦ୍ଧ କୋରାପୁଟ ମାଲକାନଗିରି କନ୍ଧମାଳ ରାୟଗଡ଼ା ଓ କୃଷ୍ଣପ୍ରସାଦ ବ୍ଲକ୍ ପୁରୀ ଜିଲ୍ଲାର ଥିବା ଟି ପି ଏସ୍ ଓ ଡିଏଲ୍ର ଉପଭୋକ୍ତାମାନେ ଉଦ୍ଦେଶ୍ୟରେ ଏହି ସେବା ଉପଭୋକ୍ତା କରିଛି ଦର୍ଶକ ବନ୍ଧୁ ଚଳନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ଗ୍ରାହକଙ୍କ ଚିନ୍ତା ବଢ଼ାଉଛି ସୁନାଦର ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ମୂଲ୍ୟ ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିବା

ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ବାଇଶ କ୍ୟାରେଟ୍ ଓ ଚବିଶ କ୍ୟାରେଟ ସୁନାର ମୂଲ୍ୟ ଦଶ ଗ୍ରାମ ପ୍ରତି ଚଉବନ ହଜାର ସାତଶହ ଟଙ୍କା ଓ ଅଣଷଠି ହଜାର ଛଅଶହ ସତୁରି ଟଙ୍କା ହୋଇଛି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ବଢ଼ିଛି ମୁମ୍ବାଇରେ ବାଇଶ କ୍ୟାରେଟ୍ ଓ ଚବିଶ କ୍ୟାରେଟର ମୂଲ୍ୟ ଚଉବନ ହଜାର ସାତଶହ ଟଙ୍କା ଓ ଅଣଷଠି ହଜାର ଛଅଶହ ସତୁରି ଟଙ୍କା ଥିବା ରେକର୍ଡ଼ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ ଚଉବନ ହଜାର ଆଠଶହ ପଚାଶ ଟଙ୍କା ଓ ଅଣଷଠି ହଜାର ଆଠଶହ କୋଡ଼ିଏ ଟଙ୍କା ରହିଛି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବାଇଶ କ୍ୟାରେଟ ସୁନାର ମୂଲ୍ୟ ପଞ୍ଚାବନ ହଜାର ଟଙ୍କା ହୋଇଥିବା ବେଳେ ଚବିଶ କ୍ୟାରେଟର ମୂଲ୍ୟ ଷାଠିଏ ହଜାର ଟଙ୍କା ଥିବା ରେକର୍ଡ଼ ହୋଇଛି ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଶୁଭଲଗ୍ନ ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିନେବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସନ୍ତା କୋଡ଼ିଏ ତାରିଖରେ ପାଳନ ହେବ ସେଥିପାଇଁ ସମ୍ବଲପୁର ସହର ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଆଜି ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି ସେପ୍ଟେମ୍ବର କୋଡ଼ିଏ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଥିବା ବେଳେ ସକାଳ ଦଶଟାରୁ ସତେଇଶରୁ ଦଶଟା ବୟାଳିଶ ମଧ୍ୟରେ ଶୁଭଲଗ୍ନ ରହିଛି ଏହି ସମୟ ମଧ୍ୟରେ ମା' ସମଲେଶ୍ୱରୀ ନିକଟରେ ନବାନ୍ନ ଲାଗି ହେବ ବ୍ରହ୍ମପୁରା ପଣ୍ଡିତ ମହାସଭାରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି ବିଷ୍ଣୁ ସହସ୍ର ନାମ ପାଠ ପରେ ଶୁଭଲଗ୍ନ ବାହାରିଛି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ନୂଆଖାଇ ଲଗ୍ନ ପ୍ରକାଶ ପାଇଛି ସେହିପରି ସୋନପୁର ଗଡ଼ଜାତ ଅଞ୍ଚଳ ସହ ଓ ପଞ୍ଜରା ଅଞ୍ଚଳବାସୀଙ୍କ ପାଇଁ ଆଜି ସ୍ଥିର ହୋଇଛି ନୂଆ ଲେଖାଇ ଲଗ୍ନ ଚଳିତ ବର୍ଷ ଆସନ୍ତା କୋଡ଼ିଏ ତାରିଖ ବୁଧବାର ଦିନ ମା ସୁରେଶ୍ୱରୀ ମନ୍ଦିରକୁ ଦିନ ସାଢ଼େ ଆଠଟାରୁ ସାଢ଼େ ନଅଟା ମଧ୍ୟରେ ପାହୁଡ଼ା ଯାତ୍ରା ହେବ ସେହିପରି ସକାଳ ଦଶଟା ଛତିଶରୁ ଦଶଟା ପଚାଶ ମଧ୍ୟରେ ବିଛଲଗ୍ନରେ ନବାହ୍ନ ଭକ୍ଷଣ ପାଇଁ ଶୁଭଲଗ୍ନ ଧାର୍ଯ୍ୟ ହୋଇଥିବା ପଣ୍ଡିତ ସଭା ପକ୍ଷରୁ ସୂଚନା ଦିଆଯାଇଛି ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ পাঁচ টঙ্কা পর্যন্ত কমিপারে পেট্রোল ও ডিজেল দর নির্বাচন ঋতুের মুদ্রাস্ফীতি মুক্তি ঘোষণা এক সাধারণ কথা নির্বাচন ঋতুের সরকার লোকপ্রিয় ঘোষণা করুক অনেক সময় দেখা নিকটে এলপিজি গ্যাস সিলিণ্ডর মূল্য হ্রাস করা গ্যাস সিলিডর দাম দুইশ টঙ্া হ্রাস পাচ্ছি দীর্ঘদিন ধরে দামি এলপিজি সিলিডরের রিলিফপ্রে এক আশ্বস্ত ମିଳିବାକୁ ଯାଉଛି ପେଟ୍ରୋଲ ଓ ଡିଜେଲ ଦର ହ୍ରାସକୁ ଅପେକ୍ଷା କରିଥିବା ଲୋକଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ମିଳିବାକୁ ଯାଉଛି କାରଣ ଶସ୍ତା ହେବ ପେଟ୍ରୋଲ ଓ ଡିଜେଲର ଦର ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିବାକୁ ସରକାର ବିଚାର କରୁଛନ୍ତି ମହଙ୍ଗା ଗ୍ୟାସ୍ ସିଲିଣ୍ଡର ବା ଏଲ୍ପିଜି ସିଲିଣ୍ଡରରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବା ପରେ ଏବେ ଆପଣଙ୍କୁ ଖୁବ୍ ଶୀଘ୍ର ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବଡ଼ ଧରଣର ହ୍ରାସର ଉପହାର ମିଳିପାରେ ପେଟ୍ରୋଲ ଓ ଡିଜେଲ ଦରରେ ପାଞ୍ଚ ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ ବୋଲି ଅନୁମାନ କରାଯାଉଛି